ଆଜି ହେଉଛି 6 ତାରିଖ ଜୁଲାଇ ମାସ 2024 ମସିହା ଶନିବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ରାତ୍ର 10:35 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ପ୍ରତିପଦ। ରାତ୍ର 4:26 ପରେ ଦ୍ୱିତୀୟ ତିଥି ହେବ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:34 10:12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 2:02-3:48 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 7:09-7:52 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:29-1:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତ ବାର ଅଛି। କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମିଥୁନ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ସୁଧି ରହିଛି। ଆଜି ଶୁକ୍ର, ଯିଏକି ମିଥୁନ ରାଶିରେ ଥିଲେ, କର୍କଟ ରାଶିକୁ ଆସିବେ। କର୍କଟ ରାଶିରେ ଶୁକ୍ର ରହିଲେ ଏହା ତାଙ୍କର ଏତେ ଭଲ କିଛି ହୋଇନଥାଏ। ଚନ୍ଦ୍ରମାଙ୍କୁ ସହିତ ତାଙ୍କର ସମ୍ପର୍କ, ଚନ୍ଦ୍ରମା ଶୁକ୍ରଙ୍କୁ ଭଲ ପାଆନ୍ତି, କିନ୍ତୁ ଶୁକ୍ର ଯେତେବେଳେ କର୍କଟ ରାଶିକୁ ଆସିବେ, ଜଳତତ୍ତ୍ୱକୁ ଆସିବେ, ଏତେଟା ଶୁଭ ହୋଇନଥାଏ। ଆଜିଠାରୁ ଆଷାଢ଼ ଶୁକ୍ଳ ପ୍ରତିପଦ ଠାରୁ ଗୁପ୍ତ ନବରାତ୍ର ଆରମ୍ଭ। ବର୍ଷରେ ଗୋଟେ 4 ଥର ନବରାତ୍ର ପଡ଼ିଥାଏ। ଏହା ହେଉଛି ଦୁର୍ଗା ମାଧବଙ୍କର ଗୁପ୍ତ ନବରାତ୍ର, ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ। ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନେ ଦୁର୍ଗା ମାଆଙ୍କର ଶକ୍ତିକୁ ପାଇବାକୁ ଚାହୁଁଛନ୍ତି, ସେମାନେ ଏଟାକୁ ପାଳନ କରିପାରିବେ। ଆପଣଙ୍କର ଯଦି ଶ୍ରଦ୍ଧା, ଏମିତି ନାହିଁ କି ମାନେ ଆମେ ସାଧନା କଲେ ହିଁ ଏଟାକୁ କରିବା, ସେଟା ନାହିଁ। ଯଦି ଆପଣଙ୍କ ଭିତରେ ସେ ଶ୍ରଦ୍ଧା ଅଛି, ମାଆଙ୍କର ଶକ୍ତିକୁ ଆପଣଙ୍କର ପାଇବାର ଇଚ୍ଛା ଅଛି, ମାଆଙ୍କୁ ସାଧନା କରୁଛନ୍ତି, ତେବେ ମଧ୍ୟ ଆପଣ ଏହାକୁ ଏଇ ଗୁପ୍ତ ନବରାତ୍ରିକୁ ପାଳନ କରିପାରିବେ। ଗୁପ୍ତ ନବରାତ୍ରର କଳସ ସ୍ଥାପନର ଦିନ ହେଉଛି ଆଜି। ରାହୁକାଳ ସମୟରେ କଳସ ବସାଇବେ ନାହିଁ ଏବଂ ତା ସହିତ 10:12 ପରେ, କାରଣ ଆଉ ଗୋଟେ ସମୟ ହେଉଛି ଯେଉଁଟାକି 5:16-7:09, ଏହା ମଧ୍ୟ ଏକ ଶୁଭ ସମୟ ରହିଛି, ଯେଉଁଟାକି ମହେନ୍ଦ୍ରବେଳା ରହିଛି। ଏହି ସମୟରେ ଆପଣ କଳସ ସ୍ଥାପନ କରିପାରିବେ, ମାଆଙ୍କ ପାଖରେ ଅଖଣ୍ଡ ଦୀପ ଜ୍ୟୋତି ଲଗାଇ ପାରିବେ। କିନ୍ତୁ ଏଇ ନବରାତ୍ରରେ, ଗୁପ୍ତ ନବରାତ୍ରରେ ଆପଣଙ୍କର ସବୁବେଳେ ରାତ୍ର ସମୟରେ, ଦିନରେ ମାଆଙ୍କର ଭୋଗ ଲଗାଇଲେ, ଦୀପ ଲଗାଇଲେ, ମାଆଙ୍କ ସ୍ତୁତି ପାଠ କଲେ, କିନ୍ତୁ ଗୁପ୍ତ ନବରାତ୍ର 9 ଦିନ ସାରା ଆପଣ ଯେତେ ରାତ୍ର ସମୟରେ ମାଆଙ୍କୁ ସାଧନା କରିବେ, ମାଆଙ୍କର କୁଞ୍ଜିକା ସ୍ତୋତ୍ର ପାଠ କରିବେ, ମାଆଙ୍କର ଅର୍ଗଳା ସ୍ତୋତ୍ର ପାଠ କରିବେ, ମାଆଙ୍କର ଦେବୀ କବଚ ଯେଉଁଟା ରହିଲା, ମାଆଙ୍କର କବଚ ପାଠ କରିବେ, ଦୁର୍ଗା ସପ୍ତସତୀ ପାଠ କରିପାରିବେ, ମାଆଙ୍କର ଦ୍ୱାଦଶ ନାମାବଳୀକୁ ଆପଣ 108 ଥର କିଛି ନ କରି ମାଆଙ୍କର ଯେଉଁଟା ରହିଲା ଦ୍ୱାଦଶ ନାମାବଳୀ, ସେଇଟାକୁ ଆପଣ କ'ଣ କରିବେ, ଗୋଟେ ଦିନରେ 108 ଥର ଜପ କରିବେ ଦୀପ ଲଗାଇକି। ରାତ୍ରରେ ଆପଣ ଦିନସାରା ଯେତେ ଯାହା ପୂଜା କରୁଛନ୍ତି କରନ୍ତୁ, ରାତ୍ର ସମୟରେ ଆପଣ କିନ୍ତୁ ମାଆଙ୍କର ଏକ ନିର୍ଦ୍ଦିଷ୍ଟ ସମୟରେ, 9:10, 11:12 ଯେଉଁ ସମୟରେ ଆପଣ ମାଆଙ୍କର ସ୍ତୁତି ପାଠ କରିବେ, ମାଆଙ୍କର ସ୍ତୁତିକୁ ଦୀପ ଲଗାଇବେ, ମାଆଙ୍କ ପାଖରେ ପ୍ରସାଦ ଲଗାଇବେ ଏବଂ ଲାଲ ଆସନରେ ବସି ଆପଣଙ୍କର ଲାଲ କପଡ଼ା ପିନ୍ଧିବେ ବା ହଳଦିଆ କପଡ଼ା ପିନ୍ଧିବେ, ପିନ୍ଧି ମାଆଙ୍କ ପାଖରେ ତାଙ୍କ ସ୍ତୁତି ପାଠ କରିବେ, 9 ଦିନ ସାରା କରିବେ। ଲବଙ୍ଗର ମାଳା, ଆଜି ମୁଁ ଏକା ସହିତ କହିଦେଉଛି, ଏଇ ଯେଉଁ 9 ଦିନରେ 9 ପ୍ରକାରର ମାଳା ମାଆଙ୍କୁ ଦେବେ। ଆଉ ଏହି ସମୟରେ, ଯେଉଁ ଗୁପ୍ତ ନବରାତ୍ର ସମୟରେ, ଆପଣ ଅଶୋକ ବୃକ୍ଷକୁ ପୂଜା କରିବା ବହୁତ ଶୁଭ ହୋଇଥାଏ। ଅଶୋକ ବୃକ୍ଷ ପାଖରେ ଆପଣଙ୍କର ମନର କଥା କହିବା, ଘିଅ ଦୀପ ଅର୍ପଣ କରିବା, ଏ ମଧ୍ୟ ବହୁତ ଶୁଭ ହୋଇଥାଏ। 9 ଦିନରେ 9 ପ୍ରକାରର ମାଳା ଆପଣ ମାଆଙ୍କୁ ଦେଇପାରିବେ। ଲେମ୍ବୁର ମାଳା ଦେବେ, ହଳଦୀର ମାଳା ଦେବେ, ଲବଙ୍ଗର ମାଳା ଦେବେ, ବେଲପତ୍ରର ମାଳା ଦେବେ, ଅଶୋକ ପତ୍ରର ମାଳା ଦେବେ, ତା ସହିତ ପଦ୍ମ ଫୁଲର ମାଳା ଦେବେ, ମନ୍ଦାର ଫୁଲର ମାଳା ଦେବେ,
ବିଭିନ୍ନ ପ୍ରକାରର ଏବଂ ତା ସହିତ ଆଉ କୌଣସି ରଜନୀଗନ୍ଧା ପୁଷ୍ପର ମାଳା ଆପଣ ଦେଇପାରିବେ ଏବଂ ତା ସହିତ ଫଳର କିଛି ମାଳା, କୌଣସି ଫଳର ଯେମିତି ଲେମ୍ବୁ ତ କହିଲି, ଅଲଗା କିଛି ଫଳର ମାଳା ଆପଣ ଦେଇପାରିବେ। ଏସବୁ ବହୁତ ଶୁଭ ରହିବ। ମାଆଙ୍କର 9 ଦିନରେ 9 ପ୍ରକାରର ମାଳା ମାଆଙ୍କୁ ଆପଣ ଅର୍ପଣ କରିପାରିବେ। ଶାଢ଼ୀ, ଚୁଡ଼ି, କଜଳ, ଅଳତା, ମେହେନ୍ଦି ସବୁ ଜିନିଷ ମାଆଙ୍କୁ ଅର୍ପଣ କରିବେ। ଏବଂ ଏହି ସମୟରେ, ଏହି ଗୁପ୍ତ ନବରାତ୍ର ସମୟରେ ଆପଣଙ୍କର ଯେଉଁ ମନର କଥା ରହିଲା, ଆପଣ ପ୍ରତିପଦା ଦିନ ଗୋଟେ ଭୋଜପତ୍ରରେ, ବା ଯଦି ଆଜି ନ କରିପାରିଲେ ଦ୍ୱିତୀୟ ଦିନ, ତୃତୀୟ ଦିନ ଆପଣ ଭୋଜପତ୍ରରେ କେଶ ଦ୍ୱାରା ଆପଣଙ୍କର ମନର କଥା ଲେଖି ମାଆଙ୍କୁ ଆପଣ ଯେଉଁଠି ରଖିଛନ୍ତି ସେଟାକୁ 4 ଫୋଲ୍ଡ କରି ସେଟାକୁ ସେଠି ଆପଣ ରଖିଦେବେ ମାଆଙ୍କ ଉପରେ। ଇଏ ବହୁତ ଶୁଭ ରହିବ। ଯଦି ଆପଣ ସାଧନା କରୁଛନ୍ତି, ଇଏ ବହୁତ ଭଲ କଥା। ବର୍ଷର 4ଟି ନବରାତ୍ରିରେ ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ ଗୁପ୍ତ ନବରାତ୍ର ମାଆଙ୍କ ଦୁର୍ଗା ମାଧବଙ୍କର, ପ୍ରଭୁଙ୍କର ଯେଉଁ ନବରାତ୍ର ଚାଲିଲା, ଏଇ ନବରାତ୍ରରେ ଆପଣ କରନ୍ତୁ, ଆପଣଙ୍କୁ ବହୁତ ସଫଳତା ମିଳିବ। ଯେଉଁ ନାରୀମାନେ ବହୁତ କଷ୍ଟ ପାଉଛନ୍ତି ସମାଜରୁ, ପରିବାରରୁ, ଯେଉଁମାନେ ବହୁତ ପ୍ରକାରର ନିର୍ଯାତନା ପାଉଛନ୍ତି, ସେମାନେ ସମୟ ବାହାର କରନ୍ତୁ, ମାଆଙ୍କୁ ସାଧନା କରନ୍ତୁ। ସାଧନା ମାନେ କି ଆପଣ ସଂସାର ଛାଡ଼ିକି 1 ଘଣ୍ଟା ତ ସମୟ ଦେଇପାରିବେ। ଇଏ ବହୁତ ଶୁଭ ରହିବ। ଗୁପ୍ତ ନବରାତ୍ରରେ ଗୁପ୍ତ ଭାବରେ ପୂଜା କରାଯାଏ। ଗୁପ୍ତ ମାନେ କେହି ଆପଣ ପୂଜା କରିବେ, କ'ଣ କ୍ରିୟା କରିବେ ସେଟା କେହି ଜାଣିବେନି, କିଛି ନାହିଁ। ଆପଣ ଲୁଣ ଖାଇବେନି, ନହେଲେ ଚିନି ଖାଇବେନି। ଆପଣ ନବରାତ୍ର କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗୋଟେ ସନ୍ନ୍ୟାସୀର ଜୀବନ ବିତେଇବେ। ଆପଣ ବିବାହ କରିଛନ୍ତି, ଠିକ୍ ଅଛି, କିନ୍ତୁ ଅଲଗା କୁଶ ଉପରେ ଶୋଇବେ, ଅଲଗା ଶୋଇବେ, ବେଡ଼୍ରେ ଶୋଇବେନି, ଚପଲ ପିନ୍ଧିବେନି। ଯଦି ଆପଣ ପ୍ରକୃତରେ ସାଧନା କରୁଛନ୍ତି, ଚପଲ ପିନ୍ଧିବେନି, କୁଶ ଉପରେ ଶୋଇବେ, ନିଜ ବେଡ଼୍ରେ ଶୋଇବେନି, ରନ୍ଧା ଖାଦ୍ୟ ଖାଇବେନି, ଫଳ ଆହାର କରିପାରିବେ, ନହେଲେ ଯଦି ଆପଣ ମେଡ଼ିସିନ୍ ନେଉଛନ୍ତି ଆପଣ ଗୋଟେ ଟାଇମ୍ ଖାଇବେ। ମାଆଙ୍କ ପାଖରେ ବହୁତ ଶକ୍ତି, ସେ ଶକ୍ତିରୁ ବହୁତ ଟିକେ ବି ତ ଦରକାର, ବହୁତ କମ୍, ଏମିତି ଧୂଳି କଣା ଯଦି ଶକ୍ତି ଆମକୁ ମିଳିଗଲା ତ ବହୁତ କିଛି ଜୀବନରେ ପରିବର୍ତ୍ତନ ହୋଇଥାଏ। ତେଣୁ ଶ୍ରଦ୍ଧାର ସହିତ ଯଦି ଆପଣ କରିପାରିବେ ତେବେ କରନ୍ତୁ, ବହୁତ କିଛି ସୁଫଳ ଆପଣଙ୍କୁ ମିଳିବ। ଆପଣଙ୍କର ଜୀବନରେ ମା' ଦୁର୍ଗା ଦୁର୍ଗ ହୋଇ ଛିଡ଼ା ହେବେ। ଏଥିଲା ଆଜିର ପଞ୍ଚାଙ୍ଗ, ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷରାଶିଙ୍କ ବିଷୟରେ। ମେଷରାଶି, ଆଜିର ମନର କଥାକୁ ଭାବିବି ମୁଁ ଆଜି ଚାଟ୍ କରିବି ଫୋନ୍ ମାଧ୍ୟମରେ, ଆପଣଙ୍କର ମେସେଞ୍ଜର, ହ୍ୱାଟ୍ସଅପ୍ ଏମିତି ମାଧ୍ୟମରେ କୌଣସି କଥାକୁ ଆପଣ ଜଣାଇବେ, ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କ ପାଖକୁ କିଛି କଥା ମଧ୍ୟ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଆପଣଙ୍କର ମନର ଭାଷାକୁ, ମନର କଥାକୁ ଆପଣ ଆଜି ଆପଣଙ୍କର ଫୋନ୍ ହିଁ ଆପଣଙ୍କର ଗୋଟେ ଯେମିତି ସାହାରା କହିଲେ ଭୁଲ ହେବନି। ଅନଲାଇନ୍ ସପିଂ ଆଜି ବହୁତ କରିବେ, ଆଜି ଭାଇ ଭଉଣୀଙ୍କ ସହିତ ବହୁତ ସମୟ କାଟିବେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ଆପଣ ନେଇପାରନ୍ତି, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, ଭାଗ୍ୟ ବୃଦ୍ଧି ହେବ, ଧନ ଆପଣଙ୍କ ପାଖକୁ ଆସିବ। ମନ ଆଜି ଗୋଟେ କେମିତି ନା ଗୋଟେ ଖୁସି ଖୁସି ରହିବ। ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ କରିବେ, ପୂଜାପାଠ କରିବେ, କୌଣସି ଏକ ଜାଗାକୁ ଆପଣ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯେଉଁ କାର୍ଯ୍ୟ ପାଇଁ ଯାଇଥିବେ ତା'ର ଡବଲ କାର୍ଯ୍ୟ ଆପଣଙ୍କର ଆଜି ହେବ। ଆପଣ ଗୋଟିଏ କାର୍ଯ୍ୟ ପାଇଁ ଯାଇଥିବେ, 3ଟି କାର୍ଯ୍ୟର ସକ୍ସେସ୍ କରିକି ଆପଣ ଆଜି ଆସିବେ। ଆଜି ଆପଣଙ୍କର ମନ କଥାକୁ ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ କହିପାରିବେ, କିଛି ନାହିଁ ପ୍ରୋବ୍ଲେମ୍, ଖୁସି ମିଳିବ ଆଜି ଆପଣଙ୍କର ମନର କଥା କହିଲେ। ଆଜି ସପିଂ ବି ନିଜ ପାଇଁ କରିବେ, ଅନ୍ୟ ପାଇଁ ବି କରିବେ, ଭାତୃ ବିବାଦ ଦୂର ହେବ, ସାହସ ବହୁତ ବଢ଼ିବ। ୟୁଟ୍ୟୁବର୍ମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି, ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ମାନେ ଗୋଟିଏ ବହୁତ କିଛି ଟେନସନ୍ ନେବାର ନାହିଁ କି କାହାକୁ ଟେନସନ୍ ଦେବାର ନାହିଁ, ବହୁତ କୁଲ୍ ରହିବାର ଅଛି ଦିନ, ଆଉ ବହୁତ ଖୁସିର ଦିନ। ମାନେ ଟୋଟାଲ ଓଭରଅଲ୍ ଯଦି ଦେଖିବା ଆପଣଙ୍କ ପାଇଁ ଦିନଟି ଗୋଟିଏ ଖୁସିର ଦିନ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବାଣୀ ପ୍ରଭାବିତ ରହିବ, ରାଗ ମନ ଭିତରେ ବହୁତ ଆସିବ, କିଛି କିଛି କଥାକୁ ଚୁପ୍ ରହିବା ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। ଯଦି କୌଣସି କଥା କହିବାର ଅଛି ଆପଣ ମାନେ ଭଲର ଭଲ କଥା ସେ ଜାଗାରେ ଆଜି ମୌନ ରହିଲେ, ଏଇ ମୌନ ଯେଉଁ ରହିବେ ଏଇଟା ଆପଣଙ୍କୁ
ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ ହେବ, ଯେଉଁଠି ଯଦି ଆପଣ କୌଣସି ଜାଗାରେ ଭୟ ରଖିବେନି ମନ ଭିତରେ, ଆଜି କଥା ଓପେନ୍ କରିବା ବହୁତ ଜରୁରୀ। ତେଣୁ ଆଜିର ଦିନ ସେମିତି, ଆଜି ଚୁପ୍ ରହିବେ ଏହା ଆପଣଙ୍କୁ ସମସ୍ୟାରେ ପକାଇବ, କିନ୍ତୁ କଥାକୁ କହିବେ, ନିଜର ହକ୍ ଜାହିର କରିବେ, ନିଜର ସ୍ୱାଭିମାନର କଥା ଯଦି ଉଠିବ ସେ ଜାଗାରେ, ଆଜି କଥା ଯେଉଁଠି ଯେତିକି ଜରୁରୀ ସେତିକି କହିବେ। କାରଣ ଆଜିର କଥା କିଛି କୌଣସି ଜିନିଷକୁ ଯଦି ଆପଣ ଗୁପ୍ତ ଭାବରେ ରଖୁଛନ୍ତି, ମୁହଁ ନ ଖୋଲୁଛନ୍ତି, ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। କୌଣସି ଅର୍ଥକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଖାଦ୍ୟର କିଛି କଷ୍ଟ ରହିଛି, ପାରିବାରିକ କ୍ଷେତ୍ରରେ ଆପଣଙ୍କର ମନୋବଳକୁ କେହି ଭାଙ୍ଗି ଦେଇପାରନ୍ତି। ଆପଣ ଚାହିଁବେ ଗୋଟେ କଥା, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ସପୋର୍ଟ ନ ଦେଇପାରନ୍ତି, ଯଦ୍ୱାରା କି ମନ ଭାଙ୍ଗିଯିବ। ଦିନ ସେଭଳି ରହିଛି ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ନିଜର କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଆଗେଇବେ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ବଢ଼ିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6-12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ମନ୍ତ୍ର ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଠିକ୍ ରହିବ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ, ଜଲି ମୁଡ଼୍ରେ ରହିବେ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବିଭିନ୍ନ ପ୍ରକାରର ଖୁସି ଖବର ଭିତରେ ଆପଣ ନିଜକୁ ପୁରା ହଜେଇ ଦେବେ। ସପିଂ କରିବେ, ଭଲ ଖାଦ୍ୟ ମଧ୍ୟ ମିଳିବ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦିନ ଆପଣଙ୍କ ପାଇଁ ଭଲ ଅଛି, କିଛି ନା କିଛି ଗୋଟେ ଖୁସି ଖବର ତ ନିଶ୍ଚୟ ପାଇବେ, ଆନନ୍ଦ ଉଲ୍ଲାସରେ ଦିନ କଟିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5-90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚର ସମ୍ଭାବନା, ଚୋରିର ସମ୍ଭାବନା, ମନ ହାଲକା ରହିବ। କିଏ ଦେଖା କରିବାକୁ ଚାହିଁବେ, କିଏ ଚାହିଁଥିବେ ଆପଣଙ୍କୁ ଦେଖା କରିବା ପାଇଁ, ଦେଖା ହୋଇପାରିବନି। କୌଣସି କାର୍ଯ୍ୟରେ ବିଳମ୍ବ ହେବ, ଅପେକ୍ଷାରେ କଷ୍ଟ ରହିବ। ଆଜି ଶିକ୍ଷାରେ ବାଧା ଆସିବ, କର୍ମକ୍ଷେତ୍ରରେ ବାଧା ଆସିବ, ମନ ଭିତରଟା ବହୁତ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, ସ୍ଥିର ଭାବରେ କୌଣସି କାର୍ଯ୍ୟ କରିବାରେ କଷ୍ଟ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2-10% ଭାଗ୍ୟ ଆପଣଙ୍କ ସହିତ ରହିଛି। 2 ଚାମଚ ଚିନି ଉତ୍ତର ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅର୍ଥ ଆସିବ, ମନ ମଧ୍ୟ ଖୁସି ରହିବ, ଶିକ୍ଷାରେ ଉନ୍ନତି ଆସିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଏକ ନୂତନ କାର୍ଯ୍ୟ କରିବାରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି, ବିଜନେସ୍ ତ ବହୁତ କିଛି ଭଲ ରହିବ, ଅର୍ଥ ଆସିବ, ବାକି ଥିବା ଟଙ୍କା ଫେରିପାଇବେ, ବହୁତ କିଛି ଖୁସି ଭିତରେ ନିଜକୁ ହଜାଇ ଦେବେ, କିନ୍ତୁ ଦାମ୍ପତ୍ୟ ଜୀବନଟା କେମିତି ଠିକ୍ ରହିବ ତାହା ଉପରେ ଗୁରୁତ୍ୱ ଦେବେ। କୌଣସି ଜିନିଷକୁ ଆଜି ଲାଇଟ୍ଲି ନେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5-90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟ ଭଲ ରହିବ, ମନର ଇଚ୍ଛା ମଧ୍ୟ ପୂରଣ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଟ୍ରାନ୍ସଫର୍ ହୋଇପାରେ, ପ୍ଲେସ୍ ଚେଞ୍ଜକୁ ନେଇ ଚିନ୍ତା ଥିଲା ସେଇଟା ଡାଉଟ୍ କ୍ଲିୟର୍ ହୋଇଯିବ, ସିନିୟରଙ୍କ ସହିତ ସମ୍ପର୍କ ଭଲ ରହିବ, ବ୍ୟାଙ୍କିଙ୍ଗ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ଦ୍ୱନ୍ଦ୍ୱ ଭିତରୁ ଆପଣ ନିଜକୁ ବାହାର କରିନେବେ, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ସ୍ଥାନର ପରିବର୍ତ୍ତନର ଯୋଗ ରହିଛି, କାର୍ଯ୍ୟକ୍ଷେତ୍ରରେ ନିଜକୁ ବହୁତ ବିଜି ରଖିବେ, ବାପାଙ୍କ ସହିତ ଏବଂ ସମାଜ ସହିତ, ଯଦି ସମାଜ ସେବାର କାର୍ଯ୍ୟ କରୁଛନ୍ତି, ପବ୍ଲିକ ସହିତ ସମ୍ପର୍କ ବହୁତ ନିବିଡ଼, ବହୁତ ଭଲ, ଆଶୀର୍ବାଦପୂର୍ଣ୍ଣ ସହିତ ସମ୍ମାନ ମଧ୍ୟ ମିଳିବ, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3-100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳରାଶି, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ପୂଜାପାଠ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷାରେ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ, ଅର୍ଥ ଆସିବ, ଭାଗ୍ୟ ପରିବର୍ତ୍ତନ ହେବ, ଖୁସି ମଧ୍ୟ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6-100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଉଦାସ ଆସିବ,
ଝଗଡ଼ା ଲାଗି ରହିବ, ମନର କଥା ଖୋଲି କହିପାରିବେ ନାହିଁ, ମନ ଭିତରଟା କାନ୍ଦିବ, କଷ୍ଟ କିଛି ଦେଖାଦେବ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆସିବ, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଖୁସି ମନ ଭିତରେ ରହିବ ନାହିଁ, ସମସ୍ୟା ଯୁକ୍ତ ରହିବ ଦିନଟି ଆପଣଙ୍କ ପାଇଁ, ବିଭିନ୍ନ ପ୍ରକାରର ଟେନସନ୍ ମନ ଭିତରକୁ ଆସିବ, ସ୍ୱାସ୍ଥ୍ୟକୁ ଜଗିବେ, ବ୍ଲେମ୍ ହୋଇପାରନ୍ତି, କେହି ଆପଣଙ୍କୁ ଆଜି କେହି ଆପଣଙ୍କୁ ସାହାଯ୍ୟ କରିବା ବଦଳରେ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5-10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ମନର ଶାନ୍ତି ଆପଣଙ୍କୁ ନିଶ୍ଚୟ ଫେରିପାଇବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦୂର ସ୍ଥାନକୁ ଯାତ୍ରା ମଧ୍ୟ ଶୁଭ ରହିବ। ନୂତନ ବିଜନେସ୍ରେ ଯଦି ପାଦ ରଖିଛନ୍ତି ସଫଳତା ନିଶ୍ଚୟ ଭାବରେ ଆସିବ, ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଠିକ୍ ଭାବରେ ହୋଇଯିବ, ଲୋକ ସମ୍ପର୍କ ବଢ଼ିବ ଏବଂ ଏହା ସହିତ ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣ କରିପାରିବେ, କିଛି ଡିଲ୍ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପରିଶ୍ରମ ଅଧିକ ରହିବ, ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ, ଘରୁ ଲେଟ୍ରେ ବାହାରୁଥିଲେ ଏହାକୁ ନେଇକି ସମସ୍ୟା ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେବ, ମନରେ ଅଶାନ୍ତି ଲାଗି ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ତାହା ସହିତ ଗୋଟେ ଦିନ ଭିତରେ କାର୍ଯ୍ୟଟା ଏପଟ ସେପଟ କିଛି ରହିବ, ମନ ଠିକ୍ ରହିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5-10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କଟିଥିବା ସମ୍ପର୍କକୁ ଫେରିପାଇବେ, ଧନ ଆସିବ, ସମ୍ମାନ ବଢ଼ିବ, ଶିକ୍ଷା ଭଲ ରହିବ, ମନ ଭିତରେ ଖୁସି ରହିବେ, କପଡ଼ା କିଣାକିଣି କରିବେ, ହୋଟେଲ ଯିବେ, ଖାଦ୍ୟ ବହୁତ ଭଲ ଭାବରେ ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, ସମ୍ମାନ ମିଳିବ ଆପଣଙ୍କୁ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦୂରଯାତ୍ରା ସମ୍ବନ୍ଧୀୟ ଥିବା କାର୍ଯ୍ୟରେ ଥିବା ବାଧା ଦୂର ହୋଇଯିବ, ଯାତ୍ରା ମଧ୍ୟ ଶୁଭ ରହିବ, ଖାଦ୍ୟ ତ ବହୁତ ପସନ୍ଦର ମିଳିବ ଆପଣଙ୍କୁ, ଗେଟ୍ ଟୁଗେଦର୍, ସାଙ୍ଗସାଥି ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଯାତ୍ରା ଶୁଭ ରହିବ, ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ, ବନ୍ଧୁ ସହଯୋଗ ମିଳିବ, ଘର କାର୍ଯ୍ୟରେ ବହୁତ ବିଜି ରହିବେ, ରୋଷେଇ ବହୁତ ଭଲ କରିବେ, ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଥିବା ବାଧା ଦୂର ହୋଇଯିବ, ବିଶେଷ ଭାବରେ ଆପଣଙ୍କର ଯାତ୍ରା ଆଜି ଶୁଭ ରହିବ, ଗାଡ଼ି ନେବା, ଘରକୁ ଠିକ୍ ଭାବରେ କରିବା ବା ଘର ସଜାଡ଼ିବା ଏଇଥିରେ ଆଜି ଆପଣ ବହୁତ ବିଜି ରହିବେ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3-90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀର ଟୀକା ନିଜ ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ।